ସଚିବଙ୍କ ଜିଲ୍ଲା ବୁଲାକୁ ନେଇ କମ୍ପିଲା ବିଧାନସଭା। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ତାତିଲା ବିଜେପି। ଧୋଇଗଲା ପ୍ରଶ୍ନକାଳ, ବାରମ୍ବାର ଗୃହ ମୁଲତବୀ। ବିରୋଧୀଙ୍କ କଡ଼ା ବିରୋଧ ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ଦେଇଥିଲା ବିଜେପି, ଯାହାକୁ ଖାରଜ କରିଦେଇଥିଲେ ବାଚସ୍ପତି। ଏଥିସହ ସଚିବଙ୍କ 30 ଜିଲ୍ଲା ଗସ୍ତ ଲାଗି ସରକାରୀ ତହବିଲରୁ ହୋଇଥିବା ଖର୍ଚ୍ଚ ବାବଦରେ ବିଜେପି ବିଧାୟକମାନେ କରିଥିବା ପ୍ରଶ୍ନଗୁଡ଼ିକୁ ମଧ୍ୟ ଅଗ୍ରାହ୍ୟ କରିଦିଆଯାଇଛି। ଏପରିକି ବିରୋଧୀ ଦଳ ନେତା ଶୂନ୍ୟକାଳରେ ବିବୃତ୍ତି ରଖୁଥିବା ବେଳେ ମାଇକ୍ ବନ୍ଦ କରିଦିଆଯାଇଥିଲା ବୋଲି ଅଭିଯୋଗ କରିଛି ବିଜେପି, ଯାହାକୁ ନେଇ ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ଜୋରଦାର ପ୍ରତିବାଦ କରିଥିଲେ। ଶୂନ୍ୟକାଳରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସର୍ବଦା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ, ଏଥିରେ ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ। ଅଭିଯୋଗ ଦାଖଲ ପରେ ବିଭାଗ ଅନୁଯାୟୀ ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ ଏହାର ସମାଧାନ ହୁଏ। ଅଭିଯୋଗପତ୍ର ଗ୍ରହଣ କରିବା ପାଇଁ ହେଲିକପ୍ଟରର ବ୍ୟବସ୍ଥା ହୋଇଥିଲା। ଗତ 6 ମାସ ଭିତରେ ଲୋକଙ୍କର ଅଭିଯୋଗ ଶୁଣାଣି ପାଇଁ ମାସକୁ 1 କୋଟିରୁ 1.5 କୋଟି ଟଙ୍କା ହେଲିକପ୍ଟର ଭଡ଼ା ଦିଆଯାଇଛି। ବିରୋଧୀ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସିଏମ୍ଙ୍କ ବିବୃତ୍ତିକୁ ନେଇ ବିରୋଧୀ ଦଳ ନେତା ପ୍ରଶ୍ନ କରିଥିଲେ, ସିଏମ୍ଓ କ'ଣ ଜଣେ ବ୍ୟକ୍ତି, କେବଳ ବ୍ୟକ୍ତିଗତ ସଚିବ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କେମିତି ହେବ? ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରି ଅଫିସର ଶାସନ ଚଳାଇଛନ୍ତି କହି ବର୍ଷିଛନ୍ତି ଜୟନାରାୟଣ। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ଗୁମାସ୍ତା ଶାସନ ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଜଣେ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ସଚିବଟା ସିଏମ୍ଓ ଅଫିସ୍ ହେଇପାରିବ କି? ସିଏମ୍ଓ ଅଫିସ୍ ନୁହେଁ, ତାଙ୍କର ବ୍ୟକ୍ତିଗତ ସଚିବ କହିବେ। କିଏ ଜନବିରୋଧୀ, କିଏ ଜନସମର୍ଥକ ଆମେ ଜାଣିଛୁ। ତୁମେ ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କରି ଜଣେ ଅଫିସର ଶାସନ ଚଳେଇଛ ଏବଂ ବିଧାନସଭାକୁ ତୁମର ମନ ଇଚ୍ଛା ଚଳଉଛ, ମୁଲତବୀ କ'ଣ ପାଇଁ ରିଜେକ୍ଟ କଲ? ତାର ତ କାରଣ ଦେଇନାହାନ୍ତି। ବିଧାନସଭାରେ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କୌଣସି କାରଣ ନଥାଇ ତାକୁ ନିଆଗଲା ନାହିଁ। ପ୍ରଶ୍ନ ପଚାରିଲେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କିମ୍ବା ପ୍ରଶ୍ନକୁ ରିଜେକ୍ଟ କରିଦେଉଛନ୍ତି। ତାହେଲେ ବିଧାନସଭା କେଉଁଥିପାଇଁ ଚାଲିଛି? ଓଡ଼ିଶାରେ ଗୁମାସ୍ତା ଶାସନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ମୁଖ୍ୟମନ୍ତ୍ରୀ ବୋଧହୁଏ ନିଜେ ଶାସନ କରିବା ପାଇଁ ଅସହାୟ ଅନୁଭବ କରୁଛନ୍ତି, ସେଇଥିପାଇଁ ଗୁମାସ୍ତା ଶାସନ ଚାଲିଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ତାଦ୍ୱାରା ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ମୁଁ ମଧ୍ୟ 4 ଥର ବିଧାୟକ, ଅନେକ କାମ ଅଛି ଯେଉଁଟା ଆମେ ବି ବହୁତ ଚେଷ୍ଟା କଲେ ହୁଏ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଣ୍ଟରଭ୍ୟୁ କରେ, ସେ କାମ ତ୍ୱରାନ୍ୱିତ ହେବାର ଆଶାଟା ବଢ଼ିଯାଏ, ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସଟା ସଞ୍ଚାର ହୁଏ। ତେବେ ଏଠି ପ୍ରଶ୍ନ ଉଠୁଛି, କାହାକୁ ଭୟ କରୁଛନ୍ତି ସରକାର? କାହିଁକି ବିଜେପିର ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ? ବିଜେପି ବିଧାୟକମାନଙ୍କ ପ୍ରଶ୍ନଗୁଡ଼ିକୁ କାହିଁକି ଅଗ୍ରାହ୍ୟ କରିଦିଆଗଲା? ଯଦି ବିଧାୟକମାନେ ପ୍ରଶ୍ନ ପଚାରୁଛନ୍ତି, ସରକାର ଉତ୍ତର ଦେବାରେ ଅସୁବିଧା କେଉଁଠି? ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା କହିବା ବେଳେ କାହିଁକି ବନ୍ଦ କରିଦିଆଗଲା ମାଇକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।